उड़ू एरोप्लेन ସେଇଠି ଯାତ୍ରା କରି ଯାଉଥିଲା ଭଲ ଲାଗୁଥିବ ନା। ହଉଛି ରେକର୍ଡିଂ। ଦି ପଟେ ଜଙ୍ଗଲ, ଡାହାଣ ପଟେ ବାଁ ପଟେ। ତମ ତୋଟାକୁ କେହି ଆସୁନ କିରେ? ନା। ଆଉ କ'ଣ ପାଇଁ ଆସୁନାହାନ୍ତି? କ'ଣ ପାଇଁ ମାନେ କ'ଣ ଗଣ୍ଡଗୋଳ? କେହି ଆସୁନାହାନ୍ତି। ଆଳେ ଗୋଟେ ସରଫର କ'ଣ ଖାଉଥିଲେ, କେହି ନେଉନାହାନ୍ତି ଆଉ। ହଁ ଏବେ ଯଦି ଖାଉନାହାନ୍ତି ବୋଧେ ଆଉ କେହି